ବିଜ୍ଞାନର ଧାରା ଓ ଦିଶାକୁ ବୁଝିବାରେ ଆଜି ବି ଆମେ ଅସମର୍ଥ। ମରିକି ବି ବଞ୍ଚିବାର ବିଶ୍ୱାସ ଅଦ୍ଭୁତ। ହଁ ଆଜ୍ଞା, ଗଣିତକୁ ନିଜ ଭିତରେ ରହସ୍ୟ କରି ରଖିଛି ପିରାମିଡ। ବିଶ୍ୱର ଇତିହାସ ଯେତିକି ବିସ୍ତୃତ ଓ ବ୍ୟାପକ, ତାଠାରୁ ଅଧିକ ରହସ୍ୟ ଓ ରୋମାଞ୍ଚକର। ପିରାମିଡକୁ ନେଇ କିଛି ରହସ୍ୟମୟ ତଥ୍ୟର ଖୁଲାସା କରିବୁ ଆମେ। ମୁଁ ଶୁଭସ୍ମିତା। ଦିବ୍ୟ। ଦର୍ଶକ ବନ୍ଧୁ, ମିଶର ପିରାମିଡ, ଯାହା ଆମ ସାଧାରଣ ମଣିଷଙ୍କୁ ଦେଖିବାକୁ ବସିଲେ ମୁଣ୍ଡ କାମ ଦିଏନି। ଏହି ପିରାମିଡକୁ ଆଜିର ସମୟରେ ନୂଆ ଟେକ୍ନୋଲୋଜି ବାହାର କରି ନିର୍ମାଣ କରିବା ବି ମଣିଷ ପାଖରେ ସମ୍ଭବ ହେଉନି। କିନ୍ତୁ ଏମିତି କ'ଣ ଅଛି ଏହି ପିରାମିଡର ରହସ୍ୟ, ଯାହାକୁ ବୁଝିବା ସହଜ ଲାଗୁନି? ଦେଖିବାକୁ ଗଲେ ମିଶର ପିରାମିଡ 400 ବର୍ଷ ପୁରୁଣା। ଏତେ ପୁରାତନ ସମୟରୁ ରହିଥିବା ପିରାମିଡକୁ ଦେଖିଲେ ଅନୁମାନ କରିହୁଏ ଯେ ଏହାକୁ ତିଆରି କରିବା ପାଇଁ ଅନେକ ଶ୍ରମିକଙ୍କର ପରିଶ୍ରମ ଲାଗିଥିବ। ଏଥିରେ ଲାଗିଥିବା ପ୍ରତ୍ୟେକ ଛୋଟ ବଡ଼ ପଥରର ଓଜନ 12 ଟନ୍ରୁ 70 ଟନ୍। ଆଉ ସବୁଠାରୁ ବଡ଼ କଥା ହେଉଛି, ଏତେ ଓଜନର ପଥରକୁ 210 ମିଟର ଉଚ୍ଚତାରେ ଚଢ଼ା ଯାଇଥିଲା। ତେବେ 400 ବର୍ଷ ପୂର୍ବରୁ ମରୁଭୂମିରେ ଏତେ ବଡ଼ ଚମତ୍କାରକୁ କେମିତି ସମ୍ଭବ କରାଯାଇଥିବ, ଆଜି ବି ଇଞ୍ଜିନିୟରମାନେ ଏହି କଥାକୁ କଳ୍ପନା କରି ଚିନ୍ତାରେ ପଡ଼ିଯାଆନ୍ତି। କିଛି ଲୋକ ମିଶର ପିରାମିଡକୁ ଏଲିୟନଙ୍କ ଦ୍ୱାରା ନିର୍ମାଣ ହୋଇଛି ବୋଲି ଦାବି କରନ୍ତି। ହେଲେ ଏହା ପଛରେ ସତ୍ୟତା କ'ଣ, ଏଯାଏ ବି ଜଣାପଡ଼ିନି। ଏହିପରି ଅନେକ କଥା, ଯାହାକି ପିରାମିଡକୁ ନେଇ ଆଜି ବି ରହସ୍ୟ ଘେରରେ ରହିଛି। ଆଜିର ସ୍ପେଶାଲ ଏପିସୋଡକୁ ଆମେ ଏଇଠି ରଖୁଛୁ। ନମସ୍କାର।